ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଦୁନିଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଆଶାୟୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ଖାସ ନାଁର ଲୋକମାନେ ଜନ୍ମରୁ ହିଁ ଆଶାୟୀ ଓ ଖାସ ସ୍ୱଭାବର ହୋଇଥାନ୍ତି। ସେମାନେ କେବେ ବି କାହାର ଖରାପ ଚିନ୍ତା କରନ୍ତି ନାହିଁ ଏବଂ ଭିତରୁ କେତେ ବି ଦୁଃଖୀ ହୁଅନ୍ତୁ ନା କାହିଁକି, ବାହାରୁ ସବୁବେଳେ ଖୁସି ହିଁ ଦେଖାନ୍ତି। ଆଜି ଆମେ ଜାଣିବା ଏମିତି 6 ମହିଳାଙ୍କ ବିଷୟରେ ଯେଉଁମାନେ ମନରୁ ବହୁତ ସଫା ହୋଇଥାନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ଏ ନାମଧାରୀ ଝିଅମାନେ। ଏହି ନାମଧାରୀ ଝିଅମାନେ ମନରୁ ବହୁତ ସଫା ହୋଇଥାନ୍ତି ଏବଂ ଇମୋସନାଲ ହୋଇଥାନ୍ତି। ନିଜର ଅଧିକ ଭାବୁକ ସ୍ୱଭାବରୁ ଏମାନେ ବହୁତ ଥର ନିଜ ଲୋକଙ୍କଠାରୁ ଧୋକା ଖାଇଯାଆନ୍ତି। ଏମାନେ ବିଶ୍ୱାସର ପାତ୍ର ହୋଇଥାନ୍ତି ଏବଂ ପ୍ରତିଜ୍ଞା କରିଥିବା କଥାରୁ କେବେ ବି ଓହରି ଯାଆନ୍ତି ନାହିଁ। ନମ୍ବର 2, ଡି ନାମଧାରୀ ଝିଅମାନେ। ଯେଉଁମାନଙ୍କ ନାମ ଡି ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ। ଏହି ଝିଅମାନେ ଯେଉଁ ଘରକୁ ବାହା ହୋଇଯାଇଥାନ୍ତି ସେଠି କେବେ ଧନ ଖୁସିର ଅଭାବ ରୁହେ ନାହିଁ। ଏମାନଙ୍କ ପାଇଁ କିଏ କେତେ ବି ଖରାପ କରୁନା କାହିଁକି, ଏମାନେ କେବେ ବି ସେମାନଙ୍କ ବିଷୟରେ ଖରାପ ଭାବନ୍ତି ନାହିଁ। ନମ୍ବର 3, ଏଲ୍ ନାମଧାରୀ ଝିଅମାନେ। ଯେଉଁମାନଙ୍କ ନାମ ଏଲ୍ ଅକ୍ଷରରୁ ଆରମ୍ଭ ହୋଇଥାଏ ସେମାନେ ସ୍ୱଭାବରେ କୋମଳ ଓ ଲାଜକୁଳି ହୋଇଥାନ୍ତି। ନିଜ ଜୀବନକୁ ନେଇ ଏମାନଙ୍କର ବିଚାର ସ୍ପଷ୍ଟ ହୋଇଥାଏ। ଏମାନେ ଶାନ୍ତିପ୍ରିୟ ହୋଇଥାନ୍ତି। ଏହି ଝିଅମାନଙ୍କର ଖାସ କଥା ସେଇଆ ଯେ ଏମାନେ ଛୋଟ ଛୋଟ କଥାରେ ଖୁସି ହୋଇଯାଆନ୍ତି। ନମ୍ବର 4, ଏସ୍ ନାମଧାରୀ ଝିଅମାନେ। ସଫା ମନର ମହିଳାମାନଙ୍କ ଶ୍ରେଣୀରେ ଏସ୍ ନାମଧାରୀ ମହିଳାମାନେ ସାମିଲ ଅଛନ୍ତି। ଏମାନେ ସ୍ୱଭାବରୁ ପରିଶ୍ରମୀ ଓ ଖୁସି ରହିବା ଝିଅ ହୋଇଥାନ୍ତି। ଏହି ଝିଅମାନେ ନିଜ ମନ କଥା କାହା ସହଜରେ ସେୟାର କରନ୍ତି ନାହିଁ। ଯଦି ଏମାନେ ନିଜ ମନ କଥା ଆପଣଙ୍କୁ କହୁଛନ୍ତି ତାହେଲେ ଜାଣି ନିଅନ୍ତୁ ଯେ ଆପଣ ବହୁତ ସ୍ପେଶାଲ ଅଟନ୍ତି। ନମ୍ବର 5, ଏମ୍ ନାମଧାରୀ ଝିଅମାନେ। ଏମ୍ ନାମର ଝିଅମାନେ ନିଜ ପାଇଁ ଅନ୍ୟକୁ କଷ୍ଟରେ ଦେଖିପାରନ୍ତି ନାହିଁ। ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ଏମାନେ ସବୁବେଳେ ଗଭୀର ଚିନ୍ତାରେ ବୁଡ଼ି ରୁହନ୍ତି ଏବଂ ପ୍ରତ୍ୟେକ ଛୋଟ ଛୋଟ କଥାକୁ ମନକୁ ନେଇଯାଆନ୍ତି। ଏହା ବ୍ୟତୀତ ଏମାନଙ୍କୁ ଇନ୍ଡାଇରେକ୍ଟ କଥା ହେବା ଆଦୌ ପସନ୍ଦ ନୁହେଁ। ନମ୍ବର 6, ପି ନାମଧାରୀ ଝିଅମାନେ। ପି ନାମଧାରୀ ଝିଅମାନେ ଭାବୁକ ହୋଇଥାନ୍ତି ଏବଂ ପରିଶ୍ରମ କରିବାକୁ ବହୁତ ପସନ୍ଦ କରନ୍ତି। ଏହି ଝିଅମାନଙ୍କୁ ବହୁତ ଶୀଘ୍ର ରାଗ ଆସିଯାଏ କିନ୍ତୁ ଭିତରୁ ଯେତେ ରାଗିଥିଲେ ମଧ୍ୟ ବାହାରୁ ଶାନ୍ତ ଦେଖାନ୍ତି ଏମାନେ। ଯଦି କୌଣସି ବ୍ୟକ୍ତି ତାଙ୍କ ନଜରରେ ଖରାପ ରହିଯାଏ ତାହେଲେ ସେ ସବୁଦିନ ପାଇଁ ଖରାପ ରହିଯାଏ। ତେବେ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ୍ କରିବୁ ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।